ଏହି ଦୃଶ୍ୟକୁ ଦେଖିଲେ ମନରେ ପ୍ରଶ୍ନ ଆସୁଛି, ବିଚ୍ ରାସ୍ତା ଉପରେ ରାତି ଅଧରେ କ'ଣ ଚାଲିଛି? ବିଚ୍ ରାସ୍ତା ଉପରେ ରାତି ଅଧରେ ଏଠାରେ କ'ଣ ଚାଲିଛି? ଗାଡ଼ି ଆଗକୁ ଯାଉଛି, ପୁଣି ପଛକୁ ଆସୁଛି, ଅଟକାଇବାକୁ ଚେଷ୍ଟା ମଧ୍ୟ କରାଯାଉଛି, ଯେମିତିକି ଦୁଇ କାର୍ ମଧ୍ୟରେ ଫାଇଟିଂ ଚାଲିଛି। ଆଉ ଏହି ଦୃଶ୍ୟ ଦେଖିଲେ ଭୟ ମଧ୍ୟ ଲାଗୁଛି। ତେବେ ପ୍ରକୃତରେ ରାସ୍ତା ଉପରେ କାର୍ ଦୁଇଟି କାହିଁକି ପରସ୍ପରକୁ ଧକ୍କା ଦେଉଛନ୍ତି? ଅଧରାତିରେ ଯୁବକମାନେ ଏଠାରେ ହଟ୍ଟଗୋଳ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଆଉ ଏହି ଦୃଶ୍ୟ ଦେଖିବା ପରେ ଲାଗୁଛି ଯେପରିକି ଯୁବକମାନଙ୍କ ମଧ୍ୟରେ କୌଣସି କଥାକୁ ନେଇ ଗଣ୍ଡଗୋଳ ହୋଇଛି। ଛଅ ଜଣ ଯୁବକ ଗଣ୍ଡଗୋଳ କରୁଥିବା ବେଳେ ଗୋଟିଏ କାର୍ ଜଣେ ଯୁବକଙ୍କ ଉପରେ ମାଡ଼ି ଯାଇଥିବା ମଧ୍ୟ ଏହି କ୍ୟାମେରାରେ କଏଦ ହୋଇଛି। ତେବେ ଏପରି ହୃଦୟଥରା ଘଟଣା କର୍ଣ୍ଣାଟକର ଉଦୁପିରୁ ସାମ୍ନାକୁ ଆସିଛି। ଦୁଇ ଯୁବଗୋଷ୍ଠୀଙ୍କ ମଧ୍ୟରେ ହେଉଥିବା ସଂଘର୍ଷର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଘଟଣା ଚଳିତ ମାସ 18 ତାରିଖରେ ଘଟିଥିଲା। ତେବେ ଛଅ ଜଣ ଯୁବକ ମିଶି ଗଣ୍ଡଗୋଳ କରୁଥିବା ବେଳେ ଗୋଟିଏ କାର୍ ଜଣେ ଯୁବକଙ୍କ ଉପରେ ମାଡ଼ି ଯାଇଥିବା ଦେଖିବାକୁ ମିଳିଛି। ଆଉ ଏହି ଘଟଣାର ଦୃଶ୍ୟକୁ କ୍ୟାମେରାରେ କଏଦ କରି ଜଣେ ଡକ୍ଟର ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଫଳରେ ତାହା ଦ୍ରୁତ ଗତିରେ ଭାଇରାଲ ହୋଇଛି। ଏହି ଦୃଶ୍ୟରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଛି ଯେ ଯୁବକ ଜଣଙ୍କ ତଳେ ପଡ଼ି ଛଟପଟ ହେଉଥିଲେ ମଧ୍ୟ ଅନ୍ୟମାନେ ତାଙ୍କୁ ହସ୍ପିଟାଲ ନେବା ପରିବର୍ତ୍ତେ ପାଟିତୁଣ୍ଡରେ ମାତିଥିଲେ। ତେବେ କୁହାଯାଉଛି ଯେ ଟଙ୍କା କାରବାରକୁ ନେଇ ଏପରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳିଥିଲା, ଯାହା ପରବର୍ତ୍ତୀ ସମୟରେ ଭୟଙ୍କର ରୂପ ନେଇଥିଲା, ଯେଉଁଥିପାଇଁ ଯୁବକମାନେ ଗାଡ଼ି ଚଢ଼ାଇ ମରଣାନ୍ତକ ଆକ୍ରମଣ କରିବାକୁ ମଧ୍ୟ ପଛାଇ ନଥିଲେ। ତେବେ ଏନେଇ ପୋଲିସ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଚାରି ଜଣ ଫେରାର ଅଛନ୍ତି। ସେପଟେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସମୟରେ ଯୁବପିଢ଼ି କେତେ ଉଦ୍ଧତ ସ୍ୱଭାବର ହୋଇଗଲେଣି ତାହା ସ୍ପଷ୍ଟ ଜଣାପଡ଼ୁଛି।